ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ତ ସକାଳ ହେଇସାରିଲାଣି, ଏବେ କାମ ବି ସବୁ ସରିଗଲାଣି, ଏବେ ଖାଲି ରୋଷେଇ କରିବାର ବାକି ଅଛି। ତ ମୁଁ ଫାଷ୍ଟ ମୋର ରାତିରେ ମୁଁ ବତୁରେଇକି ରଖିଥିଲି ସବ୍ଜା ସିଡ଼୍, ତାକୁ ମୁଁ ପିଇଦେବି। ତାପରେ ମୁଁ ଯାହା ସବୁ ମୋର ବାକି ରହିଯାଇଛି, ମୁଁ ସବୁ କାମ କରିବି। ତ ଲେମ୍ବୁ ଟିକେ ଚିମ୍ପିଡ଼ିକିରି ମୁଁ ଆଉ ମହୁ ଟିକେ ପକେଇକିରି ମୁଁ ଫାଷ୍ଟ ଏଇଟାକୁ ପିଇବି। ତାପରେ ଯାହା ସବୁ କାମ, ସକାଳୁ ସକାଳୁ ତ ସମସ୍ତଙ୍କର ସବୁ କାମ ଥାଏ ଘରେ। ବୋଉର ବି ପୂଜା ସରିଗଲାଣି, ସିଏ ବି ଟିକେ ରୋଷେଇରେ ହେଲ୍ପ କରିବ, କାହିଁକିନା ଆଜି ମଟନ୍ ଆସିଛି, ତ ମଟନ୍ର ଦାୟିତ୍ୱ ବୋଉର। ଆଜି ମଟନ୍ ବୋଉ ବନେଇବ, ମୁଁ ଭାତ, ଡାଲି, ସାଲାଡ଼ ମୁଁ ବନେଇଦେବି। ତ ଦେଖିପାରୁଥିବେ, ଏଠି ବାବା ପିଆଜ କାଟୁଛନ୍ତି, କାହିଁକିନା ସକାଳୁ ସକାଳୁ ମୋ ଆଖିରୁ ଲୁହ କାଢ଼ିବାର ଟିକେ ବି ମୁଡ଼୍ ନାହିଁ। ତ ବାବାକୁ ଦେଇଦେଇଛି ମୁଁ ପିଆଜ କାଟିବା ପାଇଁ, କାହିଁକିନା ମଟନ୍ ପାଇଁ ତ ଅଧିକ ପିଆଜ ଟିକେ ଲାଗେ, ଜାଣିଥିବେ। ତ ବାବା ଏଠି ପିଆଜ କାଟୁଛନ୍ତି, ତାପରେ ସବୁ ପ୍ରୋସେସ୍ ଆରମ୍ଭ ହେବ। ଏଠି ବୋଉ ମଟନ୍କୁ ଧୋଉଛି ସଫା କରିକିରି। କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେତେ ଦିନ ପରେ ଆମ ଘରକୁ ଆମିଷ ଆସିଲା, କାହିଁକିନା ଘରେ କିଏ ଆମିଷ ଖାଉନଥିଲେ, ତ ସେଥିପାଇଁ ଆମିଷ ଆସିନଥିଲା। ତ ଏଇ ମସଲାଟାରେ ଦେଖ ଆମର କ'ଣ କ'ଣ ପଡ଼ିଛି। ପିଆଜ ପଡ଼ିଛି, ଅଦା ପଡ଼ିଛି, ରସୁଣ ପଡ଼ିଛି, ଆଉ ସବୁ ଗୋଟା ମସଲା ପଡ଼ିଛି, ଜିରା, ଧନିଆ, ବାସ୍ ଏତିକି ହିଁ ପଡ଼ିଛି। ଏତିକୁ ଆମେ ପେଷ୍ଟ କରିବା ଗ୍ରାଇଣ୍ଡରରେ। ଚାଲନ୍ତୁ ବନେଇବା ଏବେ ଦେଶୀ ଷ୍ଟାଇଲ୍ ଆଉ ଗାଁ ଷ୍ଟାଇଲ୍ରେ ମଟନ୍ ଝୋଳ। ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ପଡ଼ିଲା ଆମର ତେଲ। ତେଲ ଦେଇଦେଲା ପରେ ଆମେ ସବୁ ମସଲା ଯେଉଁ ପେଷ୍ଟ କରିଥିଲେ, ସବୁ ଯାକୁ ଦେଇଦେବା। କଞ୍ଚା ମସଲା ହିଁ ୟୁଜ୍ କରିବା ଏଇରେ। ଏଇଟା ପୁରା ଦେଶୀ ଷ୍ଟାଇଲ୍, ଆମ ଆଈ ଏଇଟା ବନାଏ। ତାପରେ ଆମେ ପକାଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ଏହି ରେସିପିଟା କମ୍ ସମୟରେ ହେଇଯାଏ ଆଉ ବହୁତ ଟେଷ୍ଟି ବି ହୋଇଥାଏ। ପୁରୁଣା କାଳେ ତ ଏଇ ରେସିପି ସମସ୍ତେ ଜାଣିଥିବେ, ବନାଉଛନ୍ତି ଗାଁରେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କଞ୍ଚା ପିଆଜ ଦେଇଦେବା। ସବୁ ଯାକ ମସଲାକୁ ଆଉ ମଟନକୁ ଭଲ ଭାବେ ଗୋଳାଇବା, ମିକ୍ସ କରିକିରି ଅଧଘଣ୍ଟାଟି ପାଇଁ ଛାଡ଼ିଦେବା, ଯାହାକି ମସଲାର ପୁରା ବାସ୍ନା ମଟନରେ ଯେମିତି ଆସିଯିବ। ଏ ରେସିପିଟା ତ ଆମ ଘରେ କେବେ କେବେ ହେଇଥାଏ। ତ ଦେଖନ୍ତୁ, ଏଠି ଗୋଟେ ଡିକ୍ଚି ବସାଇଲା ପରେ ଆମେ ତେଲ ଦେଇଦେବା। ତେଲ ପରେ ସବୁ ଗୋଟା ମସଲା ୟୁଜ୍ କରିବା, ମସଲା ଯେମିତିକି ତେଜପତ୍ର, ଅଳେଇଚ, ଡାଲଚିନି, ଲବଙ୍ଗ, ସବୁ ଏମିତି। ଆଉ ପିଆଜକୁ ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ଆମେ ଯେଉଁ ମିକ୍ସ କରି ମ୍ୟାରିନେଟ୍ କରି ରଖିଥିଲେ ମଟନ୍କୁ, ସେଥିରେ ଦେଇଦେବା। ଡେକ୍ଚିରେ କଲେ କାହିଁକିନା ଟିକେ ଶୀଘ୍ର ହେଇଯିବ ମଟନ୍ଟା। ତ ଏମିତି ଷ୍ଟାଇଲ୍ରେ କେବେ ଘରେ ବନାନ୍ତୁ ଆଉ ଖୁଆନ୍ତୁ। ଆମ ଘରକୁ ଯେବେ ମଟନ୍ ଆସେ, ତ ଆମେ କହୁ କି ବୋଉକୁ, ବୋଉ, ଆଈ ଯେମିତି ବନଉଥିଲା ସେମିତି ବନା, ପୁରା ଦେଶୀ ତରିକାରେ। ତ ବୋଉ ଏମିତି ବନେଇ ଦେଉଛି ଆଉ ଏଇଟା ବହୁତ ଟେଷ୍ଟି ବି ହେଇଥାଏ। ତ ମୁଁ ତ ଅଲଗା ଟିକେ ବନାଏ, ତ ସମସ୍ତେ କୁହନ୍ତି, ନାଇଁ, ବୋଉର ମଟନ୍ ତରକାରୀ ଟେଷ୍ଟି। ପୁରା ପିଆଜ ଆଉ ମସଲା ପୁରା ଭାଜି ହେଇଯିବ। ଦେଖନ୍ତୁ, ଭାଜି ହେଇଗଲା। ଭାଜି ହେଇଗଲା, ଆମର 10-15 ମିନିଟ୍ ସମୟ ଲାଗିଲା ମସଲାର କଞ୍ଚା ବାସ୍ନା ଯିବାକୁ ଆଉ ପିଆଜ ସିଝିବାକୁ। ସବୁ ହେଇସାରିଲା ପରେ ଏବେ ଆମେ ପାଣି ଦେଇଦେବା। ଆଉ ସେପଟେ ମୁଁ ଗରମ ପାଣି ବି ବସାଇ ଦେଇଛି। ତ ବୋଉ ଗରମ ପାଣି ଦେଇଦେଲା। ଆପଣମାନଙ୍କୁ ଯେତିକି ଝୋଳ ଦରକାର ଆପଣ ଦେବେ, କାହିଁକିନା ମଟନ୍ରେ ତ ଟାଇମ୍ ଲାଗେ। ତାପରେ ଅଳ୍ପ ସିଝିଲା ପରେ ଆମେ ମିଟ୍ ମସଲାକୁ ଦେଇଦେବା। ତାପରେ ଫୁଟିବାକୁ ଟିକେ ଛାଡ଼ିଦେବା। ତ ମଟନ୍ ତ ଦେଖନ୍ତୁ ପୁରା ସିଝି ଯାଇଛି ବି, ଆଉ ବହୁତ ଜୋରସେ ଭୋକ ବି ଲାଗିଲାଣି, ଆଉ ବଢ଼ିଆ ଦେଖା ବି ଯାଉଛି। ଚାଲନ୍ତୁ, ଏବେ ତ ଆମେ ଖାଇବାକୁ ଯିବା। ତ ମୁଁ ତ ବନେଇ ଦେଇଥିଲି ଭାତ, ଡାଲି ଆଉ ସାଲାଡ଼। ବୋଉ ବି ବନେଇ ଦେଲା ଏବେ ମଟନ୍ ଝୋଳ। ତ ଆମେ ତିନି ଭାଇ ଭଉଣୀ ସବୁ ବସିଛୁ ବସିଛୁ ଖାଇବାକୁ। ତ ବହୁତ ଟେଷ୍ଟି ହେଇଛି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ।